ଆ ଦେଖୁଛ ତ ଏ ନନା କେମିତି ସମସ୍ତଙ୍କୁ ସାଥିରେ ନେଇକି ଗଛକୁ ପୂଜା କରୁଛନ୍ତି। ଆ ବୃକ୍ଷ ଦେବତା, ସେଇ ଦେବତାଙ୍କ ପୂଜା ଅର୍ଚ୍ଚନାରେ ସମସ୍ତେ ନାଗି ପଡ଼ିଛନ୍ତି। ବହୁତ ବଢ଼ିଆ। ମଣି, ଇଏ ହେଉଛନ୍ତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ କବି ତଥା ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀ। ହଁ, ଘର ବେଗୁନିଆ କଣ୍ଟାବାଡ଼, ପରିବେଶ ସୁରକ୍ଷା ତାଙ୍କ ପାଇଁ ଭାରି ବଡ଼। ହଁ, ହେଇ ଦେଖ, ରାଜ ମାଷ୍ଟ୍ରେ ଗୋଟେ ଗୀତ ଗାଇଲେ, ବୃକ୍ଷ ଦେବତା ଧେନ ନମସ୍କାର ସର୍ବେ ପୂଜୁଛୁ ତୁମରି ପୟର। ସରସା ବୃକ୍ଷ ବନ୍ଦନା, ତୁମେ ସୁରକ୍ଷା କବଚ ବିଶ୍ୱର ତୁମ ଲାଗି ରହିଛି ସଂସାର। ଆଉ ମାଲିକ, ଇଏ ମାଗଣାର ସମସ୍ତଙ୍କୁ ଅନୁରୋଧ, ଆଉ ଇଏ ପରିବେଶ ଦିବସରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଅ। ହଁ, ଗଛ ବଞ୍ଚିଲେ ଆପେ ବଞ୍ଚିବା, ପୃଥିବୀ ବଞ୍ଚିବ। ହଁ ମଣି, ତୁମେ ସଭିଙ୍କ ବିଶାଳ କରଣି ତୁମ ପାଇଁ ସେ ସାରା ଧରଣି। ମାଲିକ, ଇଏ ସରସା କାମ ପାଇଁ ରାଜ ମାଷ୍ଟ୍ରଙ୍କୁ ଏ ମାଗଣାରେ ଓଳିକି, ହଉ ରାଜନ୍, ଏମିତି ଆଗକୁ ମାଡ଼ି ଚାଲ। ବୋଲ ଆନନ୍ଦ କବାର ହରିବ, ବୃକ୍ଷ ଆମର ଜୀବନ ଧନ, ବୃକ୍ଷ ଆମର ଜୀବନ ଧନ, ବୃକ୍ଷ ଆମର ଜୀବନ ଧନ, ଯୋଗାଏ ଆମକୁ ପାଣି ପବନ, ଯୋଗାଏ ଆମକୁ ପାଣି ପବନ, କର୍ତ୍ତବ୍ୟ ଆମର ଗଛ ପୋତିବା, କର୍ତ୍ତବ୍ୟ ଆମର ଗଛ ପୋତିବା, କର୍ତ୍ତବ୍ୟ ଆମର ଗଛ ପୋତିବା।